ସମ୍ବଲପୁରଟା ହେଲା ଆମର ଗୋଟେ ବହୁତ ବଡ଼ ମନ୍ଦିର ମାଳିନୀ ସହର, ଆଧ୍ୟାତ୍ମିକ ସହର। ମୁଁ ନିର୍ବାଚନ ବେଳେ ବହୁତ ମନ୍ଦିରକୁ ଯାଇଥିଲି ଆଶୀର୍ବାଦ ପାଇ ନେବା ପାଇଁ। ମୋତେ ସବୁ ଦେବା ଦେବୀ ଆସ୍ଥାର କେନ୍ଦ୍ରମାନେ ଓ ଲୋକମାନଙ୍କର ଆଶୀର୍ବାଦ ମିଳିଛି। ତେଣୁ ମୁଁ ଆଜିର ପ୍ରଥମ ଯେତେବେଳେ ସମ୍ବଲପୁରକୁ ଆସିଛି, ମୁଁ ମୋତେ ଉଚିତ ଲାଗିଲା ଯେ ମୁଁ ଥରେ ସମସ୍ତଙ୍କ ପାଖରେ ଯାଇକି ମୁଁ ସମର୍ପଣ କରେ, ପୁଣି ଧୀରେ ଧୀରେ ସବୁ ମନ୍ଦିରକୁ ଯିବି। କାରଣ ଏଇଟା କେବଳ ଆସ୍ଥାର କେନ୍ଦ୍ର ନୁହେଁ, ଏଇଟା ଆମର ସଭ୍ୟତା ସଂସ୍କୃତି ପରିଚୟ ଆଉ ସଭ୍ୟତାର ଗୋଟିଏ ଗୋଟିଏ ବଡ଼ ବଡ଼ ପ୍ରୟୋଗଶାଳା। ଏଠିକି ଗଲେ ସମାଜକୁ ପାଖରୁ ଦେଖିବା ପାଇଁ ଅବସର ମିଳୁଛି, ସମାଜର ଭାବବେଗକୁ ବୁଝିବା ପାଇଁ ବି ଅବସର ମିଳୁଛି, ଏଠିକାର ସାମାଜିକ ଜୀବନ ଅର୍ଥନୀତି ଲୋକ ଚରିତ୍ରକୁ ଆହୁରି ପାଖରୁ ଦେଖିବାର ଏକ ଅପୂର୍ବ ସୁଯୋଗ ବି ମିଳୁଛି। ମୁଁ ଆଜି ସେଇପାଇଁ ବିଭିନ୍ନ ଦେବାଦେବୀ ମନ୍ଦିର ଦର୍ଶନ କରୁଛି, ଏଇଟା ମୋର ସୌଭାଗ୍ୟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।